ନା ଗାଈ ପ୍ରାୟ ସର୍ବେ ଗର୍ଜି ମରୁଛନ୍ତି, ଜ୍ଞାନକୁ ଗୋଚର ନାହିଁ, ଗରବିତାପଣେ ଘାରି ହେଉଛନ୍ତି, ଗାରିମାପଣକୁ ବହି ଯେ ଗତ ବାସନା ନାହିଁ। ଅଚାନକ ସମସ୍ତେ କହୁଥିଲେ ହେଇ ହବ ହବ ହବ, କିଛି ହବନି, ଆଉ ଯାହା ଘଟିବ ଅଚାନକ ଘଟିବ, ଗୋଟେ ମୁହୂର୍ତ୍ତରେ ପରିବର୍ତ୍ତନ। ସେ ଆପଣ ବି ସେଇଟାକୁ ସମର୍ଥନ ଦେଉଛନ୍ତି? ଆଜ୍ଞା, ପୂର୍ଣ୍ଣ ମାତ୍ରାରେ ଦର୍ଶନ ଦେବେ ପ୍ରଭୁ ନିଜେ। ତିନିଶହ ହାତ ଉପରେ ରହିବେ, କେତେ ହାତ ରହିକି? ତିନିଶହ ହାତ ଉପରେ ପ୍ରଭୁ ରହିବେ। ଆଉ ଅଳ୍ପ ଦିନ ଯାଏରେ ଛଣା ହେଉଛି ଜ୍ଞାନ, ଛନ୍ଦେ ନ ପଡ଼ ସୁଜ୍ଞାନୀ ଜନ, ଟାଣ ଭାଙ୍ଗିବାକୁ ଆସିଅଛୁ ଆମ୍ଭେ ଟିକିଏ ସମ୍ଭାଳ ବାବୁ, ତାହି କଲା ଲୋକ ଭାଙ୍ଗି ଯିବ ବେକ, ଅବଶ୍ୟ ଦେଖିବୁ ତୁହିରେ ତାହି କରିବ ଯେ ଟିକା କରେ ସାଧ୍ୟ ହେବ ମୋଇ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି କଟକ ଚଣ୍ଡୀ ମଣ୍ଡଳର ପକ୍ଷର ଭକ୍ତ ପୃଥୁରାଜ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ତେବେ ଆପଣଙ୍କ ପାଇଁ ଆମର ସିଧାସଳଖ ଗୋଟେ ପ୍ରଶ୍ନ ରହିଛି, ଯାହା ଆମର ଦର୍ଶକ ବନ୍ଧୁମାନେ ଆପଣଙ୍କ ନିମନ୍ତେ ଗୋଟେ ପ୍ରଶ୍ନ ରଖିଛନ୍ତି। ଆମେ ବାରମ୍ବାର ସବୁବେଳେ କହୁଛେ କି ଭକ୍ତମାନଙ୍କୁ କିଛି ହେବ ନାହିଁ, ବା ଚିତ୍ତ ଭକ୍ତମାନଙ୍କୁ କିଛି ହେବ ନାହିଁ, ଭଗବାନ ଶେଷ ସମୟରେ ସେମାନଙ୍କର ରକ୍ଷା କବଚ ସାଜିବେ, ସେମାନଙ୍କୁ ରକ୍ଷା କରିବେ। ତ ପ୍ରଶ୍ନ ହେଉଛି, ଆମର ଦର୍ଶକ ବନ୍ଧୁମାନେ କହିଛନ୍ତି କି ଆକ୍ଚୁଆଲି ଚେତୁଆ ଭକ୍ତର ଡେଫିନେସନଟା କ'ଣ? ଏ ଜନସମାଜକୁ ମୋର କୋଟି କୋଟି ପ୍ରଣାମ। ମୁଁ ଅଜ୍ଞାନ, ଦୋଷାଦୋଷ ଥିଲେ କ୍ଷମା କରିବେ, ପ୍ରଭୁଙ୍କର ଯାହା ନିର୍ଦ୍ଦେଶ ହେଉଛି ମୁଁ ତାହା କହୁଛି, ବିନା ନିର୍ଦ୍ଦେଶରେ ମୁଁ କିଛି କହିପାରିବିନି, ଗୋଟିଏ ଅକ୍ଷର ବି କହିପାରିବିନି। ଚେତୁଆ ଭକ୍ତ ଯେଉଁ ପ୍ରଶ୍ନ କରିଛନ୍ତି ଯେ ଚେତୁଆ ଅର୍ଥ କ'ଣ, ଚେତୁଆ ଅର୍ଥ ହେଉଛି ଚେତନା, ତ ଅର୍ଥ ତାରି ନେବେ, କିଏ ତା ନିଜ ଚେତନା ନାମ, ଆଚ୍ଛା ପ୍ରଭୁଙ୍କର ନାମ ତାରି ନେବ, କେଉଁ ନାମ ତାରି ନେବ? ପ୍ରଭୁଙ୍କର ନାମ, ସତନାମ, ହରିନାମ। ଆଜ୍ଞା, ନାମ ମାତ୍ର ଖେଳ ହବ ମଣ୍ଡଳେ, ସେଇ ନାମ ଯୋଉଟା ଲେଖା ଅଛି କଳିଯୁଗରେ ଭଗବାନଙ୍କୁ ପାଇବାର ଏକମାତ୍ର ମାର୍ଗ ହଉଛି ନାମ, ନାମ ସଂକୀର୍ତ୍ତନ। ଆଉ ଆଜ୍ଞା, ଏଇ ଯୋଉ ଗର୍ଜନ ମାରୁଛନ୍ତି ଧରାପୃଷ୍ଠରେ, ରହିବା ପାଇଁ ବେଦଶାସ୍ତ୍ର ଅଧ୍ୟୟନ କରିକିରି, ରାମାୟଣ ଭାଗବତ ଗୀତା ପଢ଼ିକିରି, ଶାସ୍ତ୍ରକୁ ସେମାନେ କେହି ରହିବେନି, କାହିଁକି ରହିବେନି? ନା ଗାଈ ପ୍ରାୟ ସର୍ବେ ଗର୍ଜି ମରୁଛନ୍ତି, ଜ୍ଞାନକୁ ଗୋଚର ନାହିଁ, ଗରବିତାପଣେ ଘାରି ହେଉଛନ୍ତି, ଗାରିମାପଣକୁ ବହି ଯେ ଗତ ବାସନା ନାହିଁ, ଗଦ ଗଦ ନିଜେ ମିଛେ କହି ଗତି ମିଳିବ ତାହାଙ୍କୁ କାହିଁ ଯେ। ଆଚ୍ଛା, ସେ କେହି ରହିବେନି, ରହିବେ ନାହିଁ, କେହି ଗୋଟିଏ ବି ରହିବେନି। ସେ ତାଙ୍କର ଭକ୍ତ ସ୍ୱତନ୍ତ୍ର ଭାବରେ ରଖିଛନ୍ତି, ଗୁପ୍ତରେ ରଖିଛନ୍ତି, ଏଇଟା ଗୁପ୍ତ ଖେଳ ହେବ କେହି ଜାଣିପାରିବେନି, ଜାଣିପାରିବେ ନାହିଁ। ତ ସେ ପୁଣି ପ୍ରକାଶ କେବେ ପାଇବ? ପ୍ରକାଶ ତା ଠିକଣା ସମୟ ହେଲେ ଟାକି ରହିଥାଉ ସର୍ବେ ଟିଆଜେ କଣ୍ଟକୁ, ଗୋଟେ କଣ୍ଟ ଅଛି, ସେ କଣ୍ଟ ସମୟ ଧରାପୃଷ୍ଠରେ ସବୁ ଭକ୍ତମାନେ ଧୈର୍ଯ୍ୟ ଧରିବାକୁ ପଡ଼ିବ, କଷଣ ବହୁତ ପଡ଼ିବ ଭକ୍ତମାନଙ୍କୁ, ନିର୍ଘାତ କଷଣ ପଡ଼ିବ। ତ ସେଇ ଯୋଉ, ଆଚ୍ଛା, କଷଣ ତ ପଡ଼ିବ, ଯୁଗ ଯୁଗ ତ ଆମେ ଦେଖୁଛୁ ଯେ ଭକ୍ତମାନଙ୍କୁ କଷଣ ପଡ଼ୁଛି। ଆଚ୍ଛା, ତ ଯୋଉ ଠିକଣା ସମୟଟା କେବେ? ଠିକଣା ସମୟଟା କେହି କହିପାରିବେନି, ତ ଗବେଷକ ମାନେ ଦେବତା ମାନେ ଜାଣିନାହାନ୍ତି, ଆଉ ମଣିଷ କ'ଣ ଜାଣିବେ? ଏଇଟା ପ୍ରଭୁ ନିରାକାରଙ୍କର ଖେଳ ହେଉଛି ନା, ଏଇଟା ମଣିଷର ଖେଳ ନୁହେଁ, ଏଇଟା ଦେବତାମାନଙ୍କର ଖେଳ ନୁହେଁ। ଦେବତାମାନଙ୍କୁ ଯିଏ ଧରାପୃଷ୍ଠକୁ ପଠାଉଛନ୍ତି ତାର ଖେଳ, ସିଏ ବେଦ ଧିଅର କିଛି ନାହିଁ। ଆଚ୍ଛା, ଆପଣ ଏଇଟା ଯୋଉଟା କହୁଛନ୍ତି, ଆପଣଙ୍କ ସୋର୍ସ କ'ଣ, ମାନେ କୋଉ ସୋର୍ସ? ଏଇଟା ହେଉଛି ନିର୍ବେଦ, ନିର୍ବେଦ ବିଦର ଉପର ଛଡ଼ ବେଦ ପର ରହି ଶୂନ୍ୟ ବ୍ରହ୍ମ। ଆଚ୍ଛା, ବୋଲନ୍ତି ଶୁଣରେ ପଏ ଛାତି ଦମ୍ଭ କରି ରହିଥାଉ ସର୍ବେ, ଆଉ ଅଳ୍ପ ଦିନ ଯାଏରେ ଛଣା ହେଉଛି ଜ୍ଞାନ, ଛନ୍ଦେ ନ ପଡ଼ ସୁଜ୍ଞାନୀ ଜନ, ଟାଣ ଭାଙ୍ଗିବାକୁ ଆସିଅଛୁ ଆମ୍ଭେ ଟିକିଏ ସମ୍ଭାଳ ବାବୁ, ତାହି କଲା ଲୋକ ଭାଙ୍ଗି ଯିବ ବେକ, ଅବଶ୍ୟ ଦେଖିବୁ ତୁହିରେ ତାହି କରିବ ଯେ ଟିକା କରେ ସାଧ୍ୟ ହେବ ମୋଇ। ସେ ରାତି ଗୋଟାଏ ଘଡ଼ିକରେ ସେ ପରିବର୍ତ୍ତନ କରିଦେବ, ସତ୍ୟଯୁଗ କରିଦେବ ବୋଲି ଲେଖା ହେଉଛି। ଆଚ୍ଛା, ଗୋଟେ ଘଡ଼ିକରେ ସତ୍ୟଯୁଗ ହେଇଯିବ, ଯୁଗ ପରିବର୍ତ୍ତନ ହେଇଯିବ, ଯୁଗ ପରିବର୍ତ୍ତନ। ଜଣେ ମାଳିକା ଗବେଷକ ଯାହା କହିଥିଲେ ମୋର ମନେ ପଡ଼ୁଛି ଆପଣଙ୍କ କଥା ଶୁଣିଲା ପରେ, ସେ କହିଥିଲେ ଯେମିତି ଏମିତି ଅଚାନକ ସମସ୍ତେ କହୁଥିଲେ ହେଇ ହବ ହବ ହବ, କିଛି ହବନି, ଆଉ ଯାହା ଘଟିବ ଅଚାନକ ଘଟିବ, ଗୋଟେ ମୁହୂର୍ତ୍ତରେ ପରିବର୍ତ୍ତନ ହେଇଯିବ, ସେ ଆପଣ ବି ସେଇଟାକୁ ସମର୍ଥନ ଦେଉଛନ୍ତି? ଆଜ୍ଞା, ମୁହୂର୍ତ୍ତରେ ଚାଲିଯିବ ତ ପରିବର୍ତ୍ତନ ହେଇଯିବ, ସେ ଲେଖୁଛି ଆଉ।
ତାଙ୍କ ଲେଖା ଠାର ଗାର କେହି ଜାଣିପାରିବେନି। ଦେବତାଙ୍କ ଲେଖା ସିଏ, ଆଚ୍ଛା, ଦେବବଂଶୀ ଲୋକ ସିଏ ଥିଲେ, ଭୀମ ଭୋଇ, ଅଚ୍ୟୁତାନନ୍ଦ, ଅଚ୍ୟୁତ, ସମସ୍ତେ ଅଚ୍ୟୁତ ଅଚ୍ୟୁତ ହେଉଛନ୍ତି। ଅଚ୍ୟୁତ ସେ ଚିତ୍ତ ନୁହେଁ, ଅଛନ୍ତି ସେ, ସେ ଧରାଧାମରେ ଅଛନ୍ତି ସବୁବେଳେ, ଚିତ୍ତ ହେଇନାହାନ୍ତି କେବେ। ସିଏ ଘଟ ପରିବର୍ତ୍ତନ କରିଛନ୍ତି କିନ୍ତୁ ଧରାପୃଷ୍ଠ ସେ ଅଛନ୍ତି। ଚାରିପାଦ ଧର୍ମ ବ୍ରହ୍ମଭକ୍ତି କର୍ମ ଏଠି ଲେଖା ହେଇଛି। ସ୍ଥାପିବି ଯେଉଁ ଦିବସେ ବ୍ରହ୍ମା ବିଷ୍ଣୁ ଶିବ ନିଜ ରୂପ ଧରି ଛାମୁକୁ ଆସିବେ ଯେବେରେ ଲେଉଟାଇବି ଯୁଗ ଅଷ୍ଟଖଣ୍ଡ ଭାରତ ହୋଇବ। ଅଷ୍ଟଖଣ୍ଡ ଭାରତ ହୋଇବ, ଆଠଖଣ୍ଡ ଭାରତ ହେଇଯିବ, ଆଠଖଣ୍ଡ ହେବ ଆଜ୍ଞା। ତେବେ ଭକତଙ୍କୁ ଦେବି ଠାବ ନିମିଷକେ ଯେହୁ ବର୍ତ୍ତି ଥିବ ଜଣେ ଜଣେ ଦେବି ରାଜଭୋଗ। ସେ ସେତେବେଳେ ସମସ୍ତଙ୍କୁ ରାଜଭୋଗ ଦେବେ। ନାଇଁ ଦେଖନ୍ତୁ, ଅଖଣ୍ଡ ଭାରତ ଥିଲା ଆଜ୍ଞା, ଖଣ୍ଡେ ଖଣ୍ଡେ ହେଇଗଲା, ତେବେ ଏଇଟା ଅଲରେଡ଼ି ହେଇ ସାରିଲାଣି ନା? ଆପଣ କହିବା ମୁତାବିକ ଆହୁରି ଆଠଖଣ୍ଡ ହବ, ଆଠଖଣ୍ଡ ଭାରତ ସାରା ବିଶ୍ୱଟା ଆଠଖଣ୍ଡ ଭାରତ କରିଦେବେ। ନିକଟରେ ଜଣେ ଆମର ମାଳିକା ଗବେଷଣା ଚାଲିଥିଲା ପୁରୀରେ, ସେ ବି ଜିନିଷଟା କହିଥିଲେ, ମୋର ମନେ ଅଛି, ଅଷ୍ଟଖଣ୍ଡ ଭାରତ ହବ ବୋଲି। କିଏ କହିଥିଲେ ପୁରୀରେ, କିଏ କହିଥିଲେ? ଏଇ ମାଳିକା ଆଲୋଚନା ଚକ୍ର ହଉଥିଲା ଗୋଟେ, ଆପଣ ବି ଥିଲେ ବୋଧେ, ସେ କହୁଥିଲେ। ତ ଏ ଯୋଉ ଆଠଖଣ୍ଡ ଅଷ୍ଟଖଣ୍ଡ ଭାରତ ହେବ, ଅଷ୍ଟଖଣ୍ଡ ଯୋଉ ହବ, ତ ମାନେ ବିଦେଶୀ ମାନେ ପଶି ଆସିବେ? ନାଇଁ ନାଇଁ, ବିଦେଶୀ ଦେଶୀ ସେତେବେଳେ ନଥିବା, କିଛି ସମସ୍ତେ ସମାନ ହେଇଯାଇଥିବ ସେତେବେଳକୁ। ତେବେ ଆଠଖଣ୍ଡ ହବ ମାନେ ମାନେ କ'ଣ କେମିତି, ମାନେ ଆନ୍ତରିକ କିଛି ଗୃହଯୁଦ୍ଧର ସମ୍ଭାବନା ରହିଛି ନା କ'ଣ କେମିତି? ସେତେବେଳକୁ ସବୁ ସରିଯାଇଥିବ ନିରାକାର, ସେତେବେଳକୁ ଲାଷ୍ଟ ମୋମେଣ୍ଟରେ ଆଠଖଣ୍ଡ ଭାରତ କରି ଧରାପୃଷ୍ଠରେ ସବୁ ଭାଗ ବାଣ୍ଟି ଦେଇଥିବ ସେତେବେଳେ। ଆଉ କିଛି ନଥିବ ସଂସାରରେ, ସାରା ବିଶ୍ୱଟାକୁ ସେ ଆଠଖଣ୍ଡ କରିଦେବେ। ନା ଏଠି ତାହେଲେ କନଫ୍ୟୁଜନ ରହିଲା, ସାରା ବିଶ୍ୱକୁ ଆଠଖଣ୍ଡ ହବ ନା ଭାରତ ଆଠଖଣ୍ଡ ହବ? ଭାରତ ଆଠଖଣ୍ଡ ହବ। ଆଚ୍ଛା, ସାରା ବିଶ୍ୱ ଆଠଖଣ୍ଡ ହବ। ଆଚ୍ଛା, ତେବେ ସାରା ବିଶ୍ୱ ଆଠଖଣ୍ଡ ହବା ବେଳେ ଭାରତ ତା ଭିତରେ ଖଣ୍ଡେ ରହିବ, ଏହା ନା କ'ଣ ପଦ୍ଧତି କ'ଣ ଲେଖା ହେଇଛି ଟିକେ ମନେ ଅଛି ପଢିଦେ? ଭୀମ ଭୋଇଙ୍କର 34 ଦ୍ୱିତୀୟ ଭାଗ 222 ପୃଷ୍ଠା। ଚାରିପାଦ ଧର୍ମ ବ୍ରହ୍ମଭକ୍ତି କର୍ମ ସ୍ଥାପିବି ଯେଉଁ ଦିବସେ ବ୍ରହ୍ମା ବିଷ୍ଣୁ ଶିବ ନିଜ ରୂପ ଧରି ଛାମୁକୁ ଆସିବେ ଯେବେରେ ଲେଉଟାଇବି ଯୁଗ ଅଷ୍ଟଖଣ୍ଡ ଭାରତ ହୋଇବ। ତେବେ ଭକତଙ୍କୁ ଦେବି ଠାବ ସମୟକୁ ଯେଉଁ ବ୍ରତି ଥିବ ଜଣେ ଜଣେ ଦେବି ରାଜଭୋଗ ଯେ। ସେତେବେଳକୁ ଆଉ ଖାଲି ଭକ୍ତମାନେ ଥିବେ, ଆଚ୍ଛା, ରାଜଭୋଗ କରିବେ, ରତ୍ନ ସିଂହାସନରେ ପହଁରିବେ, ସିଏ ରତ୍ନ ସିଂହାସନରେ ବସିବେ, ସେ ସବୁ ସମସ୍ତେ ସେତେବେଳକୁ ଲକ୍ଷେ ଭାର ନେଇକି ପଳେଇ ଆସିଥିବ ଆମର ଇଂଲଣ୍ଡର ରାଣୀ। ସେତେବେଳକୁ ଭଗବାନଙ୍କୁ ପରୀକ୍ଷା କରିବ, ପରୀକ୍ଷା କରି ଜାଣିବ ଯେ ପ୍ରକୃତ ଭଗବାନ ସେଠି, ସେ ଲକ୍ଷେ ବାଢ ସୁନା ଆଣିକିରି ଆସିଥିବ, ତାକୁ ସମସ୍ତେ ଭଗବାନଙ୍କୁ ସମର୍ପଣ କରିବା ପାଇଁ ଆଚ୍ଛା ସମର୍ପଣ କରିବେ। ତାପରେ ଧରାପୃଷ୍ଠରେ ବହୁତ ଲୁଚିକିରି ଅଛନ୍ତି ଭକ୍ତ, ଭକ୍ତ ଲୁଚିକିରି ଅଛନ୍ତି, ତାର ଗହଣା ଗାଠି ସବୁ ମା ମାନେ ପିନ୍ଧିବେ। ରବିଚନ୍ଦ୍ର ଦୁହେଁ ମୃତ୍ୟୁକୁ ଆସିବେ, ରାତ୍ର ହୋଇଯିବ ମହି, ସାତ ଦିନ ଯାଏ ଅନ୍ଧକାର ହେବ, ପଥ ନ ଦିଶିବ କାହିଁ ଯେ ଯୋଡ଼ା ଯୋଡ଼ି ପଦ ନେଇ ସ୍ୱାମୀ ଶ୍ରୀମୁଖ ବଚନ ହେଇ ଲକ୍ଷକ ସୁବର୍ଣ୍ଣ କୁମ୍ଭ ବସିଥିବ, ଲକ୍ଷେ ଛତ୍ର ଟଣା ହେବ, ଲକ୍ଷେ ରାଜନକୁ ଶାଢ଼ୀ ବାନ୍ଧି ଦେବେ, ଶ୍ରୀଅସ୍ତରେ ଗୁରୁ ଦେବ ଯେ ଲୀଳା ଅସଂଖ୍ୟ ହେବ, ସ୍ୱର୍ଗ ଅପସିରି ଆସିଥିବ, ହରିବୋଲ ହୁଳହୁଳି ଶବ୍ଦରେ କମ୍ପୁଥିବ, ତ୍ରିଭୁବନ ହରି ଅରଜୁନ ବିଜେ କରିଥିବେ, ବ୍ରହ୍ମା ଆଦି ହନୁମାନ ଯେ ହେବ କଳଙ୍କି ପରୀକ୍ଷା, ସର୍ବଧର୍ମ ହେବ ତୁ ରକ୍ଷା। ଆଚ୍ଛା, ହେବ କଳିଙ୍କି ପରୀକ୍ଷା, ସର୍ବଧର୍ମ ହେବ ରକ୍ଷା ଆଜ୍ଞା, ସର୍ବଧର୍ମ ରକ୍ଷା ହବ, ରକ୍ଷା ହବ ମାନେ ସର୍ବଧର୍ମ, ସେ ଯୋଉ ଧର୍ମ ସନାତନ ଧର୍ମଟା ରହିବ, ନିରାକାରଙ୍କ ଧର୍ମ ସେଇଟା, ସବୁ ଧର୍ମ ପରେ ଗୋଟେ ଧର୍ମ ରହିବ, ସେଟା ହଉଛି ସନାତନ ଧର୍ମ। ଆଚ୍ଛା ଆଚ୍ଛା, ତେବେ ଯୋଉ ସମସ୍ତେ ଯୋଉ ସମୟ ସୀମାଟା କହୁନାହାନ୍ତି, ସମୟଟା କେବେ, ସମୟଟା ତ କେହି କହିପାରିବେନି, କେହି କହୁନାହାନ୍ତି, କେହି କହିପାରିବେ ନା, କହିପାରିବେ ନା? ଆଚ୍ଛା, ଠିକ୍ ଅଛି, ଗୁପ୍ତ ରଖିଛନ୍ତି ଆଉ, ଠିକ୍ ଅଛି। ତେବେ ମୋତେ ଆଉ ଗୋଟେ କଥା କୁହନ୍ତୁ, ଭୀମ ଭୋଇଙ୍କର ମାଳିକା କ'ଣ ପ୍ରମାଣ ଦଉଛି? ପ୍ରମାଣ ଦଉଛି ଯୁଗେ ଯୁଗେ ପ୍ରଭୁ ଭକ୍ତଙ୍କୁ ରଖନ୍ତି ପାଖରେ, ତାଙ୍କ ଅଂଶରୁ ସିଏ ତିଆରି କରିଥାନ୍ତି, ସେମାନଙ୍କ ସହିତ ଲୀଳାଖେଳା କରନ୍ତି।
আচ্ছা পূর্ণ মাত্রার দর্শন দেব প্রভু নিজে তিনিশ হাত উপরে রহিবে যাজনগর ত্রৈলোক্যর নাথ ত্রিপুর সাজিবি সাধনা করিবে সারা বিশ্বটাকে সে সাধনা করিবে ত্রৈলোক্যর নাথ ত্রিপুর সাধিবি তিলে পাইথাও দুঃখ তৎক্ষণে পৃথিবী নকরিবি যেবে চন্দ্র সূর্য থাকু সাক্ষরে ভৃত্য তারি নেবি সমস্ত ভকত তত্ত্ব দেবী ধনরত্ন বিত স্ত্রী রত্ন করিবে প্রাপত তারা প্রায় তোর রূপবন্ত তর তর নকর তু চিত তিনবার করুছি সত্য প্রভু লিখুছেন তিনবার সত্য করে কৌছি এই মু রাখি ভক্ত মান তারা প্রায় তাঁকর রূপবন্ত হব সবুঠে লিখুছেন চন্দ্র সূর্য সাক্ষী থাকে সাক্ষী থাকে চন্দ্র সূর্য থাকু সাক্ষরে ভৃত্য তারি নেবি সমস্ত ভকত স্ত্রী রত্ন করিবি প্রাপত সতী নামে নারী মানে খালি থাকবে স্ত্রী রত্ন করিবি প্রাপত তারা প্রায় তোর রূপবন্ত তর তর নকর তু চিত চেতনা ভক্ত মানুষ সব কিন্তু সে তরবর হুয়ে কষ্ট পাই থাও ধরা পোষ্টরে তু তারিখ রাখি তো আসিছি নিজে আসিছি আচ্ছা ভালো কথা আর গোটে জিনিস সে কিন্তু আপ মহিমার উদয় হয়েছে তাকে কে তৈরি করে না সে নিজে নিজে তৈরি হয়েছেন আপ মহিমার উদয় হয়েছেন অরূপ ব্রহ্মমূর্তি নচিহ্নিলে কে তীর্থ ব্রত ভাই রূপ রঙে ভুলুছেন না নানা পথে ভ্রমিলে নাম ভজনা নিন্দা কলে নিন্দা কলে নর কিস হব মর এথক নভাড় কিছু নিবাড়ি কলিযুগ ভোগ শূন্য মহাশূন্য অছিরে নিজ মহিমা দেখ নিদা ব্রহ্ম মু গুরু অলেখ আপ মহিমার নিজ নিজে সে তৈরি হয়েছে তাকে গড়ি না সে সমস্ত পঠাইছেন নিজে আসিনে নিজে আসুছেন তেণুকরি সে কুচি ধন্য ধন্য হই কলিযুগ লোক কাহু করে তপ পাপ পঙ্কে পড়ি ভবার নবে বুড়ি পাইলে নিজ স্বরূপ ভীম ভই বণিলা পূর্ব সুকৃত বাসন লা পূর্বর সুকৃত থার ইয়ে পাচ্ছেন এবে কলিযুগের তপ ধ্যান জ্ঞান সবু কিছু নুহে লেখুছেন ভকত দেখবে যাকে মহি সমর্পিবে তাকে আচ্ছা একুশ ব্রহ্মাণ্ড পাট বাঁধি দেবে তাকে নবখণ্ড ত্রিভুবন যেপারিব বুঝবাকে সমর্পি দেবে বাউন কোটি ভণ্ডারকে দাসপরি থিব যে শ্রীগুরু আজ্ঞাকে দিবসকে লক্ষ টঙ্কা খরচা দেব প্রভুঙ্কু আচ্ছা শক্তি থিব যার মিলিব তাহাকে কিন্তু সুন্দর ভাবে সে কইছেন যার শক্তি থিব সেটা তাকে হি মিলিব মিলিব প্রাপ্তি হব আচ্ছা আচ্ছা এ লেখুছেন পুনে দিনকু লক্ষ টঙ্কা খরচা দেব প্রভুকে সে যে লক্ষ রূপ থিবে জন জন প্রতিদিন লক্ষ টঙ্কা লেখা দেবে প্রভুকে নাই মানে লক্ষ টঙ্কা লেখা হইছে না লেখা হইছে লক্ষ টঙ্কা খরচা দেবে প্রভুকে লক্ষ টঙ্কা লেখা হইছে টঙ্কা লেখা হইছে লক্ষ টঙ্কা খরচা দেবে প্রভুকে মুদাই নহলে পৃথিবী ন দেবে কাকু মুদাই হওয়া পড়ব লক্ষ টঙ্কা দেওয়া পাই শকতি থিব যার মিলিব তাহাকে সন্ত ভীম ভাই যেবে লেখিলে মালিকা তো সে সময় টঙ্কার প্রচলন হয়েছিল না কিন্তু সে আগর ভবিষ্যৎ জিনিস সব জানিক লেখিছেন না গোটে গোটে ল্যাঙ্গুয়েজ লেখিছেন টোকা পইলি এমানে সব কে রহবে না ধরিকি বুলবে ভ্রষ্টাচার হব সংসার সেতবে পরিবর্তন করবে বিচিত্র জিনিস লেখা হয়েছে সুতার বসন ছিণ্ডাকনা পিঁধি ঝিন পাঠ হব ব্রহ্ম নিরূপণ কলে
କବିପଣ ହୋଇଯିବ ପଣ୍ଡିତ ସମାନ, ଅଙ୍ଗେ ବିଜୟ କରିବ ବ୍ରହ୍ମ ନାରାୟଣ। ସେତେବେଳେ ସବୁ ପରିବର୍ତ୍ତନ ହେଇଯିବ, ସବୁକିଛି ପରିବର୍ତ୍ତନ ହବ। ଚନ୍ଦ୍ର କିରଣ ପ୍ରାୟ ବିରାଜିବ ମୁଖ, ବିଦ୍ୟୁତ ଝଟକ ପ୍ରାୟ ଦିଶିବ ବ୍ରହ୍ମ ରୂପ। ସେତେବେଳେ ଗୁରୁ ଶିଷ୍ୟ ବାରଣ ନ ଯିବେ, ପାଶେ ବସିଥିଲା ଲୋକ ସିଦ୍ଧାନ୍ତ ହେବେ। ମହିମା ପ୍ରଶ୍ନ ହେଲେ କି କରିବ ରୋଗ, ଏ ତିନି ବ୍ରହ୍ମାଣ୍ଡ ନିଶ୍ଚୟ କରିବ ସେ ଭୋଗ। ରୋଗ ବୈରାଗ ସେତେବେଳେ କିଛି ଆଉ ନଥିବ।